ଝୁମୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁରେ ଓହ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ଓହ ଝୁଲୁରେ ଝୁଲୁରେ ନିତାଇ ନମସ୍କାର ଜଗନ୍ନାଥ ପ୍ରଥମ ତ ମୁଁ ମୋର ପାଖରେ ଅଛନ୍ତି ଯାତ୍ରା ଜଲିଉଡ୍ ଜଗତର ରିପୋର୍ଟର ମାଇକେଲ ଭାଇ ଆଜି ତାଙ୍କ ପାଖରେ ଭାଇକୁ ମୁଁ ତ ବହୁତ ଖୁସି ଅନୁଭବ କରୁଛି ଏବଂ ମୋର ନାଁ ହେଉଛି ପପୁ ବିଶ୍ୱାଳ ମୋ ଜିଲ୍ଲା ନୟାଗଡ଼ ଗ୍ରାମ ହେଉଛି ଘାଟସାହି ଯେହେତୁ ନୟାଗଡ଼ରୁ ୟୁଟ୍ୟୁବରେ ନିତାଇ ଗୌରୀ ଆପଣ ପରିଚୟ ସୃଷ୍ଟି କଲେ ଏବେ ବସନ୍ତ ମଞ୍ଚରେ ଆପଣ ଅଭିନୟ ପାଇଁ ମାନେ ସୁଯୋଗ ମିଳିଛି ସେ ଉପରେ କ'ଣ ନିଶ୍ଚିତ ଯେହେତୁ ମୋତେ ସୁଦୂର ନୟାଗଡ଼ରୁ ଗୋଟାଏ କଲ୍ ଦ୍ୱାରା ମୁଁ ଆଜି ସୁଦୂର ନୟାଗଡ଼ରୁ ଆଜି ଛୁଟି ଆସିଛି ଗୋଶାଳୀ ନୂଆ ଗାଁ ବରହମପୁର ଯାହାଙ୍କ ଦ୍ୱାରା ଆଜି ମୁଁ ଏଇ ସ୍ଥାନରେ ଆସିକି ଅଛି ଯେ ଗୋଶାଳୀ ନୂଆ ଗାଁ ସିଏ ଆଉ କିନ୍ତୁ ମୋର ବଡ଼ ଭାଇ ମୋ ଗାଁ ପାଖର ଭାଇ ବିଜୟ କୁମାର ବିଶ୍ୱାଳ ବିଜୁ ଭାଇ ତାଙ୍କରି ଗୋଟିଏ କଲ୍ ମାଧ୍ୟମରେ ମୁଁ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଛି ତେବେ ଆଗାମୀ ଦିନରେ କ'ଣ କହିବେ ଯୁବପିଢ଼ି ଯେହେତୁ ଏଠାରୁ ସଂସ୍କାର ଠାରୁ ଦୂରେଇ ରହୁଛନ୍ତି ସେ ଉପରେ କ'ଣ ନିଶ୍ଚିତ ତ କହିବେ ଆଜ୍ଞା ମୋ ପିଢ଼ିର ହୁଅନ୍ତୁ କି ମୋ ଉପର ପିଢ଼ିର ହୁଅନ୍ତୁ ସମସ୍ତଙ୍କ ପାଇଁ ଏ କଥାଟା କହୁଛି ସମସ୍ତ ଦର୍ଶକମାନଙ୍କ ପାଇଁ କହୁଛି ଜନତାମାନଙ୍କ ପାଇଁ କହୁଛି କଳାକାର ଆଜି ଓଡ଼ିଶା ଗର୍ବିତ ହେଉଛି କଳା ପାଇଁ ଏ ହେଉଛି ଓଡ଼ିଶା ହେଉଛି କଳାର ମାଟି ଆଜି କଳା ବୁଡ଼ି ଯାଉଥିବା ଭିତରେ ଆଜି କଳାକୁ ଆହ୍ୱାନ କରିଛି ଏ ଯାତ୍ରା ଜଗତ ଆଜି କଳା ବଞ୍ଚାଇ ରଖିଛି ଆଜି କଳାକାରମାନେ ହିଁ ମୁଁ ତ ପ୍ରଥମ ଧନ୍ୟବାଦ ଦେବି ସମଗ୍ର କଳାକାର ଭାଇମାନଙ୍କୁ ବିଭିନ୍ନ ପ୍ରକାର କଳାକାର ଭାଇମାନଙ୍କୁ ପ୍ରଥମ ଧନ୍ୟବାଦ ଏବଂ ଅନୁଷ୍ଠାନ ପ୍ରଥମେ ମୁଁ ଆଜି ଧନ୍ୟବାଦ ଦେବି ଯେହେତୁ ଗୋଶାଳୀ ନୂଆଗାଁ ବରହମପୁର ଆମର ଯାତ୍ରା କମିଟିର ସଦସ୍ୟମାନଙ୍କୁ କର୍ମକର୍ତ୍ତାମାନଙ୍କୁ କଦଳୀ ବାରିସାହିକୁ ମୁଁ ପ୍ରଥମେ ନମସ୍କାର ଜଣାଇବି ଆଜି ବହୁତ ଖୁସି ଲାଗୁଛି ମୋତେ ଏ ସ୍ଥାନକୁ ଡକାଇଛନ୍ତି ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁରେ ଓହ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ଓହ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।